ନମସ୍କାର, ମୁଁ ରିକିରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆକୁ। ଆଜିର କେତେ ଗୁଡ଼ିଏ ମୁଖ୍ୟ ଖବର। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ବୃଦ୍ଧି ଚିନ୍ତା। ଏବେ ସୁରତରୁ ଓଡ଼ିଶା ଆସିବନି ଟ୍ରେନ୍। ଓଡ଼ିଶା ଆସିବାକୁ ଥିବା 3ଟି ଟ୍ରେନ୍ ବାତିଲ କରିଦିଆଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁରତ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବେ ପ୍ରବାସୀ ଓଡ଼ିଆଙ୍କ ସାମ୍ପଲ ନେଗେଟିଭ୍ ଆସିଲେ ସେମାନଙ୍କୁ ରାଜ୍ୟକୁ ଆସିବାକୁ ଅନୁମତି ମିଳିବ। କେବଳ କରୋନା ନେଗେଟିଭ୍ ଥିବା ବ୍ୟକ୍ତି ଓଡ଼ିଶାକୁ ଆସିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ଏନେଇ ସୁରତ ପ୍ରଶାସନ ଅବଗତ କରାଇଥିଲା। ତେବେ ଏହାପରେ ଓଡ଼ିଶା ଫେରିବାକୁ ପ୍ରସ୍ତୁତ ଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଥିବା ନେଇ ସୁରତ ଜିଲ୍ଲାପାଳ ଧବଲ କୁମାର ପଟେଲ ସୂଚନା ଦେଇଛନ୍ତି। ଯେଉଁମାନେ ଟିକେଟ୍ କରିଥିଲେ ସେମାନଙ୍କୁ ଟଙ୍କା ଦିଆଯିବ। ପୁଣି କେବେ ଏହି ଟ୍ରେନ୍ ଆସିବ ଏବଂ ପ୍ରବାସୀ ଓଡ଼ିଆଙ୍କ ଫେରିବା ଓଡ଼ିଶା ଫେରିବ ବୋଲି କୌଣସି ସୂଚନା ମିଳିପାରିନାହିଁ। ନମ୍ବର 2, ରାଜ୍ୟରେ କାୟା ମେଲାଉଛି କରୋନା। ଚିହ୍ନଟ ହେଲେ ଆଉ 26 ଆକ୍ରାନ୍ତଙ୍କ, 245 ଛୁଇଁଲା ରୋଗୀଙ୍କ ସଂଖ୍ୟା। ରାଜ୍ୟ ଉପରେ ମୁହାଁ ହେଉଛି କରୋନା ଗ୍ରାଫ୍। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତ ସଂଖ୍ୟା। ଶୁକ୍ରବାର ରାଜ୍ୟରେ ଆଉ 26 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ସଂକ୍ରମିତ ସଂଖ୍ୟା 245ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଗୁରୁବାର ବିଭିନ୍ନ ସ୍ଥାନରେ 34 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ନମ୍ବର 3, ଜୁନ୍ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ିବ। ଏବେ ତ ମେ ମାସ ଚାଲୁଛି, ଜୁନ୍ ମାସକୁ ଅପେକ୍ଷା କରନ୍ତୁ, ଆସନ୍ତା ମାସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ ବଢ଼ିବ। ଏହି ଚେତାବନୀ ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ, ଯିଏକି କରୋନା ନିୟନ୍ତ୍ରଣ ଟାସ୍କଫୋର୍ସର ମୁଖ୍ୟ। ଏମିତି ବି ଦେଖାଯାଉଛି ମେ ମାସରେ କରୋନା ତା ପ୍ରକୋପ ପ୍ରକାଶ କଲାଣି। ମହାରାଷ୍ଟ୍ର, ଗୁଜରାଟ ଓ ଦିଲ୍ଲୀରେ ପରିସ୍ଥିତି ଅସମ୍ଭାଳ ହେବା ଯୋଗୁଁ ସେଠାକାର ସରକାରଙ୍କ ଓ ଲୋକଙ୍କ ଚିନ୍ତା ବଢ଼ାଉଛି। ଏପରିକି ଓଡ଼ିଶା ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଗରୁ କୁହାଯାଉଥିଲା ଯେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲା ପରେ ମେ ଜୁନ୍ କରୋନା ରୋଗୀ ସଂଖ୍ୟା ହ୍ରାସ ପାଇବ। ତେବେ ସେଭଳି କିଛି ଆଖିରେ ପଡ଼ୁନାହିଁ। ଇତିମଧ୍ୟରେ ଡାକ୍ତର ଗୁଲେରିଆ କହିଛନ୍ତି ଯେ ଜୁନ୍ ମାସରେ ଆକ୍ରାନ୍ତଙ୍କ ସଂଖ୍ୟା ଶିଖର ପହଞ୍ଚିବ ଓ ତାପରେ ଯାଇ ଏ ତଳମୁହାଁ ହେବ। ଡାକ୍ତର ଗୁଲେରିଆ ଏହି କଥା ବି କହିଛନ୍ତି ଯେ ଆଗୁଆ ଲକଡାଉନ୍ ଘୋଷଣା କରିବା ଯୋଗୁଁ ହିଁ ଦେଶରେ କରୋନା ମାମଲା ନିୟନ୍ତ୍ରଣ ଭିତରେ ରହିଛି, ନହେଲେ ଏହା ଆମେରିକା ଭଳି ଅବସ୍ଥା ସୃଷ୍ଟି କରିଥାନ୍ତା। ତେବେ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ଏହାକୁ ନିୟନ୍ତ୍ରଣ ରଖିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ଦରକାର ବୋଲି ସେ ପ୍ରକାଶ କରିଛନ୍ତି। ଡାକ୍ତର ଗୁଲେରିଆଙ୍କ ଏହି ଚେତାବନୀ ପରେ ବର୍ତ୍ତମାନ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି, 17 ତାରିଖ ପରେ ସରକାର କ'ଣ ପୁଣି ଲକଡାଉନ୍ ସମୟ ବଢ଼ାଇବେ? ଯଦି ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ୍ ବଢ଼ାଇ ନିଆଯାଏ, ମାମଲା ଦିନକୁ ଦିନ ବଢ଼ି ଚାଲିବ। ଏ ପରିସ୍ଥିତି ସଙ୍ଗୀନ ହେବ। ଏଣୁ ଏହା ଯାହା ଅନୁମାନ କରାଯାଉଛି, ଜୁନ୍ ଶେଷ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ିପାରେ।